ପୁଣି ଲୁଟେରାଙ୍କ ଉପରେ କାହିଁକି ମେହରବାନ ସରକାର? କଳା ପଥର ଲୁଟୁଥିବା ଖଳନାୟକଙ୍କୁ ମାଫ କାହିଁକି? ଖଣି ଲିଜ୍ଧାରୀଙ୍କଠୁ କାହିଁକି ଆଦାୟ ହେଉନି 300 କୋଟିର ଫାଇନ୍? ଧର୍ମଶାଳାରେ ତହସିଲ ଅଫିସ ଘେରିଲେ 8ଟି ପଞ୍ଚାୟତର ଲୋକେ। ଖଣି ଲୁଟେରାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ରାଜ୍ୟ ସରକାର, ଯାହା ବିରୋଧରେ ଧର୍ମଶାଳାରେ ତେଜୁଛି ଜନ ଅସନ୍ତୋଷ। ବିଛାଖଣ୍ଡିରେ ଖଣି ଲୁଟ୍ କରିଥିବା ଲିଜ୍ଧାରୀଙ୍କଠାରୁ 300 କୋଟି ଟଙ୍କାର ଜରିମାନା ଆଦାୟ କରିବାକୁ ଜୋର ଧରିଛି ଦାବି। ବେଆଇନ କଳାପଥର ଖନନ ଓ ଚାଲାଣ କରିଥିବା ଖଣି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ ପାଇଁ ନିର୍ଦ୍ଦେଶ ଥିଲେ ବି ବର୍ଷେରୁ ଅଧିକ ସମୟ ହେଲା ଟଙ୍କା ଆଦାୟ କରାଯାଇନାହିଁ। ଏହା ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଖଣି ଖନନ ଫଳରେ ପ୍ରଭାବିତ 8ଟି ପଞ୍ଚାୟତର ବାସିନ୍ଦା। ବିଜେପି ନେତ୍ରୀ ସ୍ମୃତିରେଖା ଭୋଇଙ୍କ ନେତୃତ୍ୱରେ ଧର୍ମଶାଳା ତହସିଲ ଅଫିସ ଘେରାଉ କରିଛନ୍ତି, ତୁରନ୍ତ ଫାଇନ୍ ଆଦାୟ କରିବାକୁ ତହସିଲଦାରଙ୍କୁ ଦେଇଛନ୍ତି ଦାବିପତ୍ର। 300 କୋଟି ଟଙ୍କା ପାଖାପାଖି ବାହାରେ ପଡ଼ିଛି, ପଦାରେ ପଡ଼ିଛି, କାହିଁକି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଚୁପ୍? କାହିଁକି ଆଜି ପର୍ଯ୍ୟନ୍ତ ପ୍ରଶାସନ ଚୁପ୍? କାହିଁକି ଆଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? କାହିଁକି ନିଆଯାଉନାହିଁ? ତାର କାରଣ ଅଛି, ତାର କାରଣ ଅଛି କାହିଁକି ଯେତିକ ଲିଜ୍ଧାରୀ ଏଥିରେ ସଂସ୍ପୃଷ୍ଟ ଅଛନ୍ତି ସମସ୍ତେ ପ୍ରଣବ ବଳବନ୍ତ ରାୟଙ୍କ ଦ୍ୱାରା ଏଠି ପରିଚାଳିତ ହେଉଛନ୍ତି। ସମସ୍ତଙ୍କର ଖାଦାନ ଲିଜ୍ରେ ଏଠି ପ୍ରଣବ ବଳବନ୍ତ ରାୟଙ୍କ ସମସ୍ତଙ୍କ ବ୍ଲାକ୍ କ୍ୱାରିରେ ଏଠି ତାଙ୍କର ପରସେଣ୍ଟେଜ୍ ରହୁଛି। ପରସେଣ୍ଟେଜ୍ ଖାଲି ଏଠି ଏଠିକାର ବିଧାୟକ ହିଁ ନୁହଁ, ଏଠି ପ୍ରଶାସନରେ ଯେଉଁମାନେ ବି ଅଛନ୍ତି ସମସ୍ତେ ଏଥିରେ ଇନଭଲ୍ଭ ହୋଇକି ତାଙ୍କର କମିଶନଟା ପାଉଛନ୍ତି। ବିଜୁ ଜନତା ଦଳର ପାୱାରଫୁଲ୍ ନେତାଙ୍କ ପ୍ରଚ୍ଛନ୍ନ ସହଯୋଗ ଓ ସମର୍ଥନରେ ଯାଜପୁର ଧର୍ମଶାଳାରେ କେମିତି ଶହ କୋଟିର ଖଣି ରାଜସ୍ୱ ଲୁଟ୍ ହୋଇଛି ତାର ଖୁଲାସା କରିଥିଲା ଅର୍ଗସ୍। ବିଛାଖଣ୍ଡିର 255 ଏକର ଜାଗାରେ କରାଯାଇଛି ବେଆଇନ ଖଣି ଖନନ। 144 ଧାରା ଜାରି ହୋଇଥିବା ସତ୍ତ୍ୱେ କିଛି ମାନୁନାହାନ୍ତି ମାଫିଆ। ବସ୍ଙ୍କ ଅର୍ଡ଼ରରେ ଲୁଟି ଚାଲିଛନ୍ତି କଳା ପଥର, ଆଉ ସବୁ ଦେଖି ଜାଣି ପୋଲିସ ଚୁପ୍, ପ୍ରଶାସନ ଚୁପ୍, ରାଜସ୍ୱ ବିଭାଗ ବି ଚୁପ୍। କେବଳ ବିଛାଖଣ୍ଡି ନୁହେଁ, ଲୁଣିବର କୁସନପୁରରେ ବି ସମାନ ଚିତ୍ର। ଦିନ 2 ପ୍ରହରରେ ଆଇନକୁ ଫୁ କରି ହେଉଛି ପଥର ଖନନ, ବାହାରକୁ ଯାଉଛି କୋଟି କୋଟି ଟଙ୍କାର କଳା ପଥର। ବ୍ଲାଷ୍ଟିଂ କରୁଛନ୍ତି ଚୋରାରେ ସୁ ପାଇଁ, ମାନେ ଲିଜ୍ ନାହିଁ କିନ୍ତୁ ବ୍ଲାଷ୍ଟିଂ ଚାଲିଛି, ସେଇମାନେ କରୁଛନ୍ତି କେଉଁମାନେ? ଏଇ ହିଟଲର ମାନେ, ଏଇ କେହି ଯେଉଁମାନେ ମାଫିଆ ମାନେ, ଖଣି ମାଫିଆ। ଆମେ ଆମ ଘର ଭାଙ୍ଗୁଛି, ଚାଷ ଜମି ନଷ୍ଟ ହେଉଛି, ସବୁକିଛି ରୋଗରେ ପ୍ରପୀଡ଼ିତ ହେଉଛୁ, କିନ୍ତୁ ହେଲେ ଆମେ କାମ ପାଉନୁ। ଆଉ ଘର ଫର ଆଜ୍ଞା ସବୁ ନଷ୍ଟଭ୍ରଷ୍ଟ ହେଉଛି, ଆଉ ଜମି ବାଡ଼ି ନଷ୍ଟଭ୍ରଷ୍ଟ ହେଉଛି, ଆଉ ଆମେ କେମିତି ଆଜ୍ଞା ଚଳିମୁ? ଆମ ପିଲା ଛୁଆ କେମିତି ରହିମୁ? ଏ କଥା ଶୁଣୁନାହାନ୍ତି କେହି। ତହସିଲଦାର ଫୋନ୍ କରିଦେଉଛନ୍ତି, ଯେ ଆଜି ଗାଡ଼ି ଯାଉଛି ହଲୋ, ସିଏ ଆଜ୍ଞା ହଲୋ କହିଲା ବେଳକୁ ଯେଉଁ ଗାଡ଼ି ସବୁ ଥିବେ ତାର ଭୂମ୍ବା କରି ସବୁ କିଏ କୁଆଡ଼େ ନେଇକି ନୁଚେଇଲେଣି, ଆଉ ଇଏ ଗଲା ବେଳକୁ ଖାଲି ଖଳା। ସୂଚନା ଅଧିକାର ଆଇନରେ ସାମ୍ନାକୁ ଆସିଥିବା ତଥ୍ୟ ଅନୁସାରେ ଏହି ଲିଜ୍ଧାରୀଙ୍କ ଉପରେ ଲିଜ୍ ଏରିଆ ବାହାରୁ ପଥର ଖନନ କରିଥିବାରୁ ଫାଇନ୍ ହୋଇଥିଲା। ଏମାନଙ୍କ ଭିତରେ ଅଛନ୍ତି ପ୍ରଣବଙ୍କ ଖାସ ଶ୍ରୀବାସ ଜେନା, ଗଙ୍ଗାଧର ପ୍ରଧାନ, ଗଙ୍ଗାଧର ଓଝା, ପ୍ରହ୍ଲାଦ ଲେଙ୍କା ପ୍ରମୁଖ। 11 ଲିଜ୍ଧାରୀଙ୍କ ଉପରେ ମୋଟ ଫାଇନ୍ର ପରିମାଣ ପ୍ରାୟ 300 କୋଟି ଟଙ୍କା। ଯେଉଁମାନେ ଫାଇନ୍ ଦେଇନାହାନ୍ତି ସେମାନଙ୍କ ବିରୋଧରେ ଓପିଡିଆର ଆକ୍ଟରେ ମାମଲା ହେବା କଥା, କିନ୍ତୁ ପାୱାର କରିଡ଼ରର ଖାସ ପ୍ରଣବ ପ୍ରକାଶ ଦାସଙ୍କ ଖାସ ବୋଲି ଏମାନଙ୍କୁ ଫାଇନ୍ ବି ମାଫ। ଆଜି ତ ଗଭର୍ଣ୍ଣମେଣ୍ଟ ନାହିଁ, ଆଜି ସଚିବ ଚଳୁଛି, ଜଣେ ଅଫିସର ଚଳୁଛି ଗଭର୍ଣ୍ଣମେଣ୍ଟ, ତ ଏଠି ଅଫିସରମାନେ ତାଙ୍କ ହାତରେ ବନ୍ଧା, ତ କାହା କତିରେ ଆମେ ଯଦି ଗୋଟେ ଜଣଙ୍କ କତିକି ଆଣିକିରି ଆସିବୁ, ଦୁଃଖ ଆଣିକି ଆସିବୁ, କାହାକୁ କହିବୁ? ସେ ଅଫିସର ତ ତାଙ୍କର, ଆମ ଦୁଃଖ ଶୁଣିବ ବି କିଏ? କିନ୍ତୁ ଯାହା ଆମକୁ ଦେଖୁଥିଲୁ ଆଗରୁ ଯେମିତି ଚାଲୁଥିଲା ତା'ଠାରୁ ଅଧିକ ଚାଲୁଛି ପଛେ, ସେ ଆମ କଥାର କିଛି ଭ୍ୟାଲୁ ନାହିଁ ଏମିତି ଭାବିକିରି ସେ ଆମ କଥା କିଛି ଶୁଣୁନାହାନ୍ତି। ପ୍ରଶ୍ନ ହେଲା, ଧର୍ମଶାଳାରେ ଖଣି ଲୁଟେରାଙ୍କୁ ସୁରକ୍ଷା ଦେଉଛି କିଏ? 300 କୋଟି ଟଙ୍କା ଚଳୁ କରୁଥିବା ଲିଜ୍ଧାରୀଙ୍କୁ ସରକାରୀ ଅନୁକମ୍ପା କାହିଁକି? ବିଜେଡି ପାର୍ଟି ଫଣ୍ଡର ବଡ଼ ଉତ୍ସ କି ଖଣି ଲୁଟ୍ ଟଙ୍କା? ଧର୍ମଶାଳାରୁ ଆନନ୍ଦ ମହାରଣାଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।